ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣଙ୍କର ସେହି ଉପଦେଶ ଗୁଡ଼ିକର ବର୍ଣ୍ଣନା ହୋଇଛି, ଯାହା ସେ ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନଙ୍କୁ ଶିକ୍ଷା ଦେଇଥିଲେ। ଗୀତାରେ ଲେଖାଯାଇଥିବା ଉପଦେଶ ମନୁଷ୍ୟକୁ ଜୀବନ ବଞ୍ଚିବାର ଠିକ୍ ରାସ୍ତା ଦେଖାଇଥାଏ। ଗୀତାରେ 18ଟି ଅଧ୍ୟାୟ ଓ 700 ଶ୍ଲୋକ ରହିଛି ଏବଂ ଏହି ଶ୍ଲୋକ ଗୁଡ଼ିକ ମାଧ୍ୟମରେ ଧର୍ମର ମାର୍ଗ ଅନୁସରଣ କରି ସତ୍ କର୍ମ କରିବାର ଶିକ୍ଷା ଦିଆଯାଇଛି। କେବଳ ଏତିକି ନୁହେଁ, ଜୀବନର ସମସ୍ତ ସମସ୍ୟାର ସମାଧାନ ଗୀତାରେ ରହିଛି। ଗୀତାରେ କଳିଯୁଗ ସହିତ ଜଡ଼ିତ ଏଭଳି କଥା ଲେଖାଯାଇଛି, ଯାହାକି ସତ୍ୟ ହୋଇଛି। ଆସନ୍ତୁ ଜାଣିବା ସେହିଭଳି 5ଟି କଥା। ଗୀତାର ବାଣୀ ଅନୁସାରେ କଳିଯୁଗର ଧନକୁ ମନୁଷ୍ୟର ଭଲ ଜନ୍ମ, ଉଚିତ ବ୍ୟବହାର ଓ ଉତ୍ତମ ଗୁଣର ପ୍ରତୀକ ବୋଲି ଗ୍ରହଣ କରାଯିବ ଓ ବ୍ୟବସାୟରେ ସଫଳତା ଛଳନା ଉପରେ ନିର୍ଭର କରିବ। କଳିଯୁଗରେ ଧର୍ମ, ସତ୍ୟବାଦିତା, ସ୍ୱଚ୍ଛତା, ସହିଷ୍ଣୁତା, ଦୟା, ଜୀବନର ଅବଧି, ଶାରୀରିକ ଶକ୍ତି ଓ ସ୍ମୃତି ଶକ୍ତି ଦିନକୁ ଦିନ ହ୍ରାସ ହୋଇଯିବ। ଏହାଛଡ଼ା କଳିଯୁଗରେ ପୁରୁଷ ସ୍ତ୍ରୀ ସହିତ ବିନା ବିବାହରେ ନିଜ ରୁଚି ଅନୁସାରେ ରହିବେ ଏବଂ ବ୍ରାହ୍ମଣ କେବଳ ଗୋଟିଏ ପଇତା ପିନ୍ଧି ନିଜକୁ ବ୍ରାହ୍ମଣ ହେବାର ଦାବି କରିବେ ଓ ନିଜ କର୍ମକୁ ଠିକ୍ ଭାବେ କରିବେ ନାହିଁ। କଳିଯୁଗରେ ଲୋକେ ଅନେକ ଚିନ୍ତା ଚାପଗ୍ରସ୍ତ ହୋଇ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ରହିବେ, ଯାହାଦ୍ୱାରା ମନୁଷ୍ୟର ଆୟୁଷ ହ୍ରାସ ପାଇବ। କଳିଯୁଗର ଶେଷ ସମୟ ପର୍ଯ୍ୟନ୍ତ ଋତୁ ଅନୁସାରେ ବର୍ଷା ହେବା କମିଯିବ, ପ୍ରାକୃତିକ ବିପର୍ଯ୍ୟୟ ବଢ଼ିଯିବ, ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବ, ଜନଜୀବନ କ୍ଷତିଗ୍ରସ୍ତ ହୋଇ ମନୁଷ୍ୟ ସମାଜ ମଧ୍ୟ ନଷ୍ଟ ହୋଇଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।